ଗୋଟେ ପିଲା ଗୋଟେ ସଜନା ଗଛ ଉପରେ ଚଢ଼ି ଯାଇଛି। କାହା ଉପରେ ଆଜ୍ଞା? ସଜନା। ସଜନା ଗଛ ଉପରେ। ସେଇଠି ଗୋଟେ ଏଲୋପାଥିକ ବାଲାକୁ ଡାକିବେ, ଗୋଟେ ହୋମିଓପାଥିକ ବାଲାକୁ ଡାକିବେ ଯେ ସେ ପିଲାଟିକୁ ଗଛରୁ ତମେ ଓହ୍ଲାଅ। ଏଲୋପାଥିକ ବାଲା କହିବ, ଇରେ ବାବା, ସେ ଗଛ ଉପରେ କାହିଁକି ଚଢ଼ିଛୁ? ତା ହାତଟା ଧରିକି ଝିଙ୍କି ଦେବ। ଝିଙ୍କି ଦେଲେ ସେ ଗଛରୁ ଓହ୍ଲେଇ ପଡ଼ିବ ସତ, କିନ୍ତୁ ତଳେ ପଡ଼ିକି ତା ଆଣ୍ଠୁ ଭାଙ୍ଗିଯିବ, ତା ଗୋଡ଼ ଭାଙ୍ଗିଯିବ, ତା ଅଣ୍ଟା ମାଡ଼ ହେଇଯିବ କିମ୍ବା ଆଉ କେଉଁଠି ଛିଡ଼ିକି ବ୍ଲଡ଼ ହେବ। ହୋମିଓପାଥିକ ବାଲା କହିବ, ଏରେ ବାବା, ସେଟା ସଜନା ଗଛ, ସେଟା କଡ଼କା ଗଛଟା, ଡାଳ କଡ଼ିକି ଭାଙ୍ଗିଯାଏ, ପାଦ ଖସରା, ସେଥିରେ ସମ୍ବାଳୁଆ ରହନ୍ତି, ସେ ଗଛରେ ଚଢ଼ିବା ଅନୁଚିତ। ମୋ ବାପା ପରା, ମୋ ଧନ, ସେ ଗଛକୁ ଚଢ଼ନି, ତୁ ଆଉ କେଉଁ ଗଛକୁ ଯଦି ଚଢ଼ିବାର ଅଛି ଚଢ଼, ସଜନା ଗଛରେ ଚଢ଼ିଲେ ଜୀବନ ପ୍ରତି ବିପଦ ଅଛି। ସେ ପିଲାଟି ଯେଉଁ ଓହ୍ଲେଇବ ତା ଜୀବନ ଯିବ, ଆଉ ସେ ସଜନା ଗଛରେ ଚଢ଼ିବ ନାହିଁ ଏବଂ ବରଂ 5 ଜଣଙ୍କୁ ସେ ବୁଝେଇବ ସଜନା ଗଛରେ ଚଢ଼ିଲେ ଜୀବନ ପ୍ରତି ବିପଦ ଅଛି। ଏଇଟା ହେଉଛି ପାର୍ଥକ୍ୟ ଏଲୋପାଥିକ ଓ ହୋମିଓପାଥିକ ଭିତରେ। ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣଙ୍କର ସାରେ ମାଜିଷ୍ଟ୍ରେଟ୍ ସାରେ ସେଇ ଚନ୍ଦା ହେଇଯାଇନି କି? ସେଥିପାଇଁ ହୋମିଓପାଥିକର ଗୋଟେ ମଦର ଟିଙ୍କଚର ଶୁଣନ୍ତୁ, ଜାବରାଣ୍ଡି କ୍ୟୁ, ସେଇଟାକୁ ଶ୍ରୀକାନ୍ତ ଆଣିକି ବାବୁ ନଡ଼ିଆ ତେଲରେ ମିଶେଇ ଶ୍ରୀକାନ୍ତ